ହ୍ୟାଲୋ ପିଲାମାନେ, ୱେଲକମ୍ ଟୁ ଏସ୍କେଭ ଏଜୁକେସନ୍ ଓଡ଼ିଆ। ଜୟ ଜଗନ୍ନାଥ। ପିଲାମାନେ, ତୁମକୁ ପୁଣି ଥରେ ସ୍ୱାଗତ କରୁଛି ଏସ୍କେଭି ଏଜୁକେସନ୍ ଓଡ଼ିଆକୁ। ଆଶା କରୁଛି ସମସ୍ତେ ଭଲରେ ଥିବ, ସୁରକ୍ଷିତ ଥିବ ଏବଂ ଓକେ। ତ ଗୁଡ଼ାଏ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଅଛି ଯେ କ'ଣ ପିଲାମାନେ, ଯେ ୟାପରେ ତୁମମାନଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଦୀପାବଳି ପରେ ପ୍ରାୟତଃ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ସମ୍ଭାବନା ବହୁତ ଅଛି। ତ ଆଉ ଅନଲାଇନ୍ କ୍ଲାସ୍ ପ୍ରାୟତଃ କରିବାକୁ ପଡ଼ିବନି, ତେଣୁ ଏହାପରେ ତୁମେମାନେ ଅଫ୍ଲାଇନ୍ କ୍ଲାସ୍ କରିପାରିବ। ଓକେ, ସୋ ଚାଲନ୍ତୁ ଦେଖିବା ଆଜିର ଟପିକ୍ ରହୁଛି ଯେଉଁଟା ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି କ'ଣ। ପଞ୍ଚମ ଶ୍ରେଣୀ ପିଲାମାନଙ୍କର ମାନସାଙ୍କ ରହୁଛି, ପଞ୍ଚମ ଶ୍ରେଣୀ ପିଲାଙ୍କର ମାନସାଙ୍କ ବିଷୟ ହେଉଛି ଓଜନ ମାପ, ବିଷୟ ହେଉଛି ଓଜନ ମାପ। ଓକେ, କାହା ପାଇଁ ରହୁଛି ନା ପଞ୍ଚମ ଶ୍ରେଣୀ ପିଲାଙ୍କର ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ଆପଣଙ୍କର ରହୁଛି ଯେଉଁ ମାନସାଙ୍କ ବହି, ତ ମାନସାଙ୍କ ବହିର ଆପଣଙ୍କର ଅଛି ଓଜନ ମାପ ବିଷୟଟି। ଓକେ, ତ ସେ ଯେଉଁ ଓଜନ ମାପ ବିଷୟଟି ଆମେ ଆଜି ଦେଖିବା, ଆଲୋଚନା କରିବା, ତା'ର କେତେ ଗୁଡ଼ାଏ ଗଣିତ ଅଛି ସେଗୁଡ଼ା ମଧ୍ୟ ଆମେ ଆଜି କରିବା। ଆଚ୍ଛା, ଓଜନ ମାପ କହିଲେ ଆମେ କ'ଣ ବୁଝିବା? ଓଜନ ମାପ, ତୁମେ ଦୋକାନକୁ ଯାଉଛ ନାଇଁ କି, ଦୋକାନରେ ଯାଇକି ଓଜନ, ଧର ଦୋକାନୀକୁ କହୁଛ ଆଜ୍ଞା ମୋତେ 5 କିଗ୍ରା ଆଳୁ ଦିଅନ୍ତୁ, ନାଇଁ କି, କ'ଣ କହିଲେ ଆମେ 5 କିଗ୍ରା ଆଳୁ ଦିଅନ୍ତୁ। ଆଚ୍ଛା, ନା ଆମେ କହୁଛନ୍ତି 5 ଲିଟର ଆଳୁ ଦିଅନ୍ତୁ, ସେମିତି ତ କହିପାରିବେନି ନା। 5 କିଗ୍ରା ଆଳୁ, 5 ଲିଟର ତେଲ। ଓକେ, ତାହେଲେ ତେଲ ଯେଉଁଟା ତରଳ ପଦାର୍ଥ ତାକୁ ଆମେ ମାପିଲେ କେଉଁଥିରେ, ଲିଟରରେ, ଆଉ ଯେଉଁଟା କଠିନ ପଦାର୍ଥ ତାକୁ ମାପିଲେ କେଉଁଥିରେ, କିଗ୍ରାରେ। ତ କିଗ୍ରାରେ ଯେଉଁଟା ମାପୁଛନ୍ତି ଏଠି ଆମର ରହିଛି ଓଜନ ମାପ। ଓଜନ ମାପ କ'ଣ ତା ବିଷୟରେ ଆମେ ଆଜି ପଢ଼ିବା, ହେଲା। ତାହେଲେ କେମିତି ଓଜନ ହେଉଛି, ଓଜନ କରିବା ପାଇଁ ମାପ କ'ଣ ଦରକାର, ଖାଲି ଯାଇ କହିବା କି 5 ଆଳୁ ଦିଅ, ସେମିତି କହିପାରିବାନି। କ'ଣ କହିବା, କିଗ୍ରା କହିବା କିମ୍ବା ଗ୍ରାମ କହିବା, ହେଲା। ତାହେଲେ କିଗ୍ରା ମାନେ କିଲୋଗ୍ରାମ, ଗ୍ରାମ ହେଉଛି ଏଇଟା ଆମର ଗ୍ରାମ, ହେଲା। ତ ଏଇ ଭାବରେ ଆମେ ଦୋକାନ ଯାଇକି କହିଲେ ସେ ଆମକୁ ଦେବ। ତ ଇଏ ଯେଉଁ ଓଜନ ମାପ, ଓଜନ କରିବା ପାଇଁ ଯେଉଁ ମାପ ବ୍ୟବହାର କରୁଛନ୍ତି ତାରି ବିଷୟରେ ଆମେ ପଢ଼ିବା, କିଲୋଗ୍ରାମ, ଗ୍ରାମ, କ୍ୱିଣ୍ଟାଲ। ତ ୟାରି ବିଷୟରେ ଜାଣିଲେ ଆମେ ନିତିଦିନିଆ ଜୀବନରେ ଯାହା ବି ଜାଣୁଛନ୍ତି ତାକୁ ବ୍ୟବହାରରେ ଲଗାଇ ପାରିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଗୋଟି ଗୋଟି କିଛି ଶୁଣିବ, କ'ଣ କୁହାଯାଉଛି ତାକୁ ମନେ ରଖିବ, ନେକ୍ସଟ ଯାଇକି ଗଣିତକୁ ଆମେ ଯିବା, ବୁଝିଲା ନା। ଇଏ ହେଉଛି ଆମର ଓଜନ ମାପ। ଓଜନ ମାପ ଆମ ଦୈନନ୍ଦିନ ଜୀବନରେ ନିହାତି ଆବଶ୍ୟକ। ଓଜନ ଯଦି ମାପ ନ ଜାଣିଥିବା ତାହେଲେ ଆମେ ଓଜନ ଠିକ୍ ଭାବରେ ଜାଣିପାରିବାନି, ଆମକୁ ଦୋକାନରେ ଠକିଦେବ, ହେଲା କି ନାହିଁ। ଆମକୁ ଚକୋଲେଟ୍ ପାଇଁ ଯାଇଛନ୍ତି ବା ଆମକୁ ଯାଇଛନ୍ତି ଆଳୁ କେଜି ପାଇଁ ଯାଇଛନ୍ତି, ଆମେ ତାକୁ କହିଲେ ଆଳୁ କେଜି ଦିଅ, ସେ ଆମକୁ ଦେଲା 900 ଗ୍ରାମ। ଆମେ କହିଲେ ହଁ, ଆମେ ଜାଣିପାରିଲେନି ନା, ଗୋଟେ କିଲୋ କେତେ ଗ୍ରାମ, ତା'ମାନେ 1000 ଗ୍ରାମ, ହେଲା କି ନାହିଁ। ତ ସେହି ହିସାବରେ ଆମେ କ'ଣ କରିବା ନା ଜାଣିବା, ଜାଣିଲେ ଯାଇକି ଆମକୁ ଦୋକାନୀ ଆଉ ଠକି ପାରିବ ନାହିଁ, ହେଲା। ତ ଆମକୁ କହୁଛନ୍ତି 5 କିଗ୍ରା ଦିଅ, ଆମେ ସେଟା ଗୋଟେ କିଗ୍ରା ମୂଲ୍ୟ ଜାଣିଥିଲେ 5 କିଗ୍ରା ଜାଣିପାରିବା, ବୁଝିଲା ନା। ତ ଠିକ୍ ସେମିତି ଆମେ କ'ଣ କରିବା ନା ଭଲ ଭାବରେ ବୁଝିବା, ବୁଝିକି ନେକ୍ସଟ ଗଣିତକୁ କରିବା। ଆଚ୍ଛା ଦେଖ, ତୁମ ପାଇଁ ପ୍ରଥମ ପ୍ରଶ୍ନ ଅଛି ଏଠି, କ'ଣ ଅଛି ନା, ଜଣେ ଦୋକାନୀ 45 କିଗ୍ରା ଡାଲି ଧରି ବଜାରକୁ ବିକିବାକୁ ଗଲା, ଘରକୁ ଫେରି ଦେଖିଲା ଯେ ତା ପାଖରେ 32.75 କିଗ୍ରା ଡାଲି ବଳିଛି, ତେବେ ସେ ହାଟରେ କେତେ ଡାଲି ବିକିଥିଲା। ଆଚ୍ଛା, ଏଠି ଗୋଟେ କଥା ମୁଁ କହି ରଖୁଛି ଯେ 1 କିଗ୍ରା ସେମାନେ କେତେରେ, 1 କିଗ୍ରା ଆମର ସେମାନେ କେତେ, 1 କିଗ୍ରା ସେମାନେ 1000 ଗ୍ରାମ, ନାଇଁ କି, 1 କିଗ୍ରା ସେମାନେ 1000 ଗ୍ରାମ, ହେଲା। ଆଚ୍ଛା, ତାହେଲେ ଦୋକାନୀ ଜଣେ ଯାଇଛି କେଉଁଠିକି, ବଜାରକୁ ଯାଇଛି, କେତେ କିଗ୍ରା ଡାଲି ସେ ବିକିଛି ନା, 45 କିଗ୍ରା ନବ ନେଇକି ଯାଇଛି ବିକିବା ପାଇଁ, କିନ୍ତୁ ସବୁ ବିକିପାରିଲାନି, ଘରକୁ ଫେରି ଦେଖିଲା ତା ପାଖରେ ଆଉ 32.75 କିଗ୍ରା ଡାଲି ବଳିଛି। ତାହେଲେ ହାଟରେ କେତେ ଡାଲି ବିକିଲା ଆମେ ଜାଣିପାରୁଛନ୍ତି, ଧର 10 ନେଇକି ଯାଇଥିଲା, 5 ବିକିଥିଲା, ଆଉ କେତେ ରହିବ, ଆମେ ସିଧାସଳଖ ଜାଣିପାରୁଛନ୍ତି ଯେ ଏଠି ବିୟୋଗ ହେବ। କ'ଣ ହେବ, ବିୟୋଗ, ବିୟୋଗ ହେଲେ ହିଁ ଆମେ ଉତ୍ତରଟା ପାଇଯିବା। ଆଚ୍ଛା, ଏଠି କେମିତି ବିୟୋଗ କରିବା ଦେଖ, ତ ପ୍ରଥମେ ଆମେ କ'ଣ କରିବା ନା ଦେଖ, ଏଠି କ'ଣ ଦେଇଛି, କ'ଣ କରିବା, ତାହେଲେ ଦୋକାନୀ କ'ଣ କଲା ନା, ଦୋକାନୀ ନେଇଥିଲା କେତେ ଦେଖିବା, ଦୋକାନୀ ନେଇଥିଲା ବା ନେଲା, ଦୋକାନୀ ନେଲା ସେମାନେ କେତେ ନେଇଥିଲା, ଆପଣ ତୁମର ଦେଖିବା କେତେ ନେଇଥିଲା, 45
किग्रा कत नहीं पैंतालीस किग्रा है। अच्छा बर्तमान देखा बलिला केतार के बड़ी रे बलिला बलिला आमर के बलिला बतीस दशमिक सात पाँच किग्रा मैंने बतीस दशमिक सात पाँच किग्रा आमर बलीगला है ये पाखे बड़ी तेल के लिए बिकी आम कौन करवा जो डाली बिक्री होती वियोग कले जापर है तक वियोग कले जापर केमती वियोग कर देख मुझे देख है केमती वियोग करवा केमती आम वियोग करवा तो कौन करवा ना जमी आम साधारण वियोग करती ये भी ठीक से हीपर वियोग करवा। अच्छा तेल बिक्री है केते बिक्री जानवा केमती आम कौन करवा पैंतालीस किग्रा पैंतालीस किग्रा अच्छे ना ताको आम ग्राम करदे पैंतालीस किग्रा समान होते ग्राम एक किग्रा एक हजार ग्राम पैंतालीस किग्रा पैंतालीस हजार ग्राम है ये ग्राम बुझेगा। अच्छा नेक्स्ट अच्छे आमर बतीस किग्रा सरी बतीस दशमिक सात पाँच किग्रा तेने बतीस किग्राटा के बतीस हजार ग्राम सात पाँच मान के ये हम ना आम जानते हजार गुणिले ही जाकि कि ना तेणु बतीस हजार सतश पचास ग्राम तो कौन करना बतीस दशमिक सात पाँच किग्राटा आमर के सामान बतीस किग्राटा बतीस हजार आज दशमिक सात पाँच मान सतश पचास ग्राम तेणु बतीस हजार सतश पचास ग्राम है। तो बर्तमान यहाँ आम वियोग करवा के वियोग करवा शून शून है शून ये शून पाँच जापर एक दस दस रु पाँच गला पाँच ये नौ नौ सात गला दुई ये चार चार दुई गला दुई ये चार चार तीन गला एक तेने के बार हजार दुईश पचास ग्राम तो मैंने केते किग्रा के ग्राम रे बार हजार दुईश पचास ग्राम तेने दशमिक आम कौन करवा हजार हरण करवा आम जो किग्रा को ग्राम रे परिणत कर हजार गुण करु जो ग्राम को किग्रा परिणत करवा हजार हरण करवा हजार मान के शून तीन टा शून तीन टा शून मान तीन टा घर छाड़ी आम ये दशमिक बिंदु देने जाकि ठीक हम हम तेल के बार दशमिक दुई पाँच किग्रा है ये आम उत्तर बार दशमिक दुई पाँच किग्रा से कौन गला हाटर डाली बिकी अतएव से हाटरे डाली बिकी के बार दशमिक दुई पाँच किग्रा है ये आप तुम उत्तर केमती कलना आगे आम किग्रा को ग्राम रे प्रकाश करदे ग्राम रे प्रकाश कर सर तापर आम वियोग कले वियोग कर सर जान लें यार के मूल्य रोच से हाटर बिकी हला बुझेगा। अच्छा वेरी गुड पिला माने आराम से बुझा लाइक करवा शेयर करवा और सब्सक्राइब करने को जमा भी भूलिबा ना भिडटी को निश्चित भाव गोटी गोटी कर देख देखले ही बुझे। ओके नेक्स्ट देखा परवर्त प्रश्न क्वेश्चन नंबर टू कौन करना क्वेश्चन नंबर टू देखा। ओके क्वेश्चन नंबर टू दे जड़े फल बिकाड़ी पाखे एक शह दशमिक सात पाँच किग्रा अंगुर थिला से आठ दशमिक सात दुई पाँच किग्रा अंगुर बिकीदेला ताखे आते अंगुर रहा थिला एतके बिकला कि ये रहा कौन करवा पूरा बवाल माने माइनस हम ना वियोग कले बाहर कौन ये तो कथा कौन हेनी कहीं आराम से हम। अच्छा तेल ये भी सेमती करवा कौन लिखा आगे देखूँ कौन लिखा आम आगे फल बिकाड़ी पाखे कौन थी ना अंगुर थिला मैं दोकानी पाखे अंगुर थिला दोकानी पाखरे अंगुर थिला दोकानी पाखरे अंगुर थिला समान केते थिला ना सहे दशमिक सात पाँच किग्रा हला केते थिला सहे दशमिक सात पाँच किग्रा से केते बिकीदेला के बिकीदेला समान केते ना बिकी से केते ना आठ दशमिक सात दुई प
5 କିଗ୍ରା ଏତିକି ସେ କ'ଣ କରିଛି ନା ବିକିଛି ହେଲା ତା ପାଖରେ ଥିଲା 100.75 କିଗ୍ରା ସେ ବିକିଛି 8.725 କିଗ୍ରା ତା ପାଖରେ କେତେ ଅଙ୍ଗୁର ରହିଲା ଆମେ କ'ଣ କରିବା ବିୟୋଗ କରିବା ବିୟୋଗ କଲେ ଜାଣିପାରିବା ଦେଖିବା କେମିତି ବିୟୋଗ କରୁଛନ୍ତି ଦେଖ ତ ଦେଖ କେମିତି କ'ଣ କରିବା ଆମେ ଏଠି କେମିତି ବିୟୋଗ କରିବା ନା ସେଠି ଯେମିତି କରିଥିଲି କିଗ୍ରାକୁ ଗ୍ରାମରେ ପ୍ରକାଶ କରିକି ବିୟୋଗ କରିଥିଲି ଏଠି ସେମିତି କରିପାରିବା ବା ଡାଇରେକ୍ଟଲି ବି ଆମେ ମଧ୍ୟ କରିପାରିବା ଦେଖ ଡାଇରେକ୍ଟଲି କେମିତି କରୁଛି ବା କେମିତି ଆମେ କରୁଛନ୍ତି ଦେଖ ଡାଇରେକ୍ଟଲି କରିବା ବା ତାକୁ ଆମେ କ'ଣ କରିବା ନା କିଗ୍ରାକୁ ଗ୍ରାମରେ ପ୍ରକାଶ କରିକି କରିବା ଯାହା ଲେଖିଲି ତାକୁ ଆଗେ ନୋଟ୍ କରିନେବ ହେଲା ଆଉ ଭିଡ଼ିଓକୁ ପଜ୍ କରିକି ବି ବ୍ୟାକ୍ କରିକି ବି ନୋଟ୍ କରିପାରିବ ଓକେ ଦେଖ ତାହେଲେ କ'ଣ କରିବା ବିୟୋଗ କରିବା 100.75 କିଗ୍ରା 100.75 ସମାନ ହେଉଛି କେତେ ଗ୍ରାମ ନା 1 କିଗ୍ରା ହେଉଛି ଆମର 1000 ଗ୍ରାମ ତେଣୁ 100 କିଗ୍ରା ହେଉଛି କେତେଟା ଆଉ 3 ଶୂନ ଲାଗିବ 3 ଶୂନ ବଦଳରେ ଆମେ କ'ଣ ଲେଖିବା 750 ଅଛି ନା ପୁଣି ଲେଖିଦେବା ତାହେଲେ 1,750 ଗ୍ରାମ ଏତିକି ହେଲା ହେଲା ଆଚ୍ଛା ସେମିତି ଦ୍ୱିତୀୟ ଅଛି 8.725 କ'ଣ ଅଛି 8.725 ହେଲା ଏତିକି କିଗ୍ରା ଅଛି ସେମାନେ କେତେ ଗ୍ରାମ 8 କିଗ୍ରା ସେମାନେ କେତେ 8000 ଗ୍ରାମ ଇଏ 725 ତାହେଲେ 8,725 ଗ୍ରାମ ହେଲା ବର୍ତ୍ତମାନ ଆମେ ବିୟୋଗ କରିବା 1,750 କିଗ୍ରାରୁ ସରି 1,750 ଗ୍ରାମରୁ ଆମେ ବିୟୋଗ କରିବା 8,725 ଗ୍ରାମ ଦେଖିବା କ'ଣ ହେଉଛି 10 ରୁ 5 ଗଲା 5 ଏଠି ହେଉଛି 4 4 ରୁ 2 ଗଲା 2 ଏଠି 7 ରୁ 7 ଗଲା 0 10 ରୁ 8 ଗଲା 2 ଏଠି 10 ରୁ 1 ପଡ଼ିଛି ଆଉ ଅଛି 9 ହେଲା ତାହେଲେ କେତେ ହେଲା 92,025 ଗ୍ରାମ କେତେ ହେଲା 92,025 ଗ୍ରାମ ଆଚ୍ଛା 92,025 ଗ୍ରାମ ଆକୁ ଆମେ କ'ଣ କରିବା ନା କିଗ୍ରାରେ ପ୍ରକାଶ କରିଦେବା ମୁଁ କ'ଣ କହିଥିଲି ଡାହାଣ ପଟୁ 3 ଅଙ୍କର ଛାଡ଼ିକି ଆମେ ଦଶମିକ ଦେବା ମାନେ 92.025 କିଗ୍ରା ହେଲା ଆମେ କ'ଣ କଲେ ନା 92.025 କିଗ୍ରା ଆମର ହେଇଗଲା କେମିତି ନା ଆମେ କ'ଣ କଲେ ନା ଡାହାଣ ପଟୁ 3 ଅଙ୍କର ଛାଡ଼ିକି ଦଶମିକ ଦେଇଦେଲେ ତେଣୁ ହେଲା 92.025 କିଗ୍ରା ହେଲା ବୁଝିଗଲା ନା ଆଚ୍ଛା ଆକୁ ଆମେ ସିଧାସଳଖ କିଗ୍ରା ବି କରିକି ବିୟୋଗ କରିପାରିବା କେମିତି ବିୟୋଗ କରିବା ଦେଖ ମୁଁ ଗ୍ରାମରୁ ବିୟୋଗ କଲି ତୁମେ କିଗ୍ରାରୁ ଡାଇରେକ୍ଟ ବିୟୋଗ କରିପାରିବା ଦେଖ ଆଉ ଗୋଟେ ଉପାୟ କରୁଛି କେମିତି କରିବା ଡାଇରେକ୍ଟଲି ଆମେ ତାକୁ କିଗ୍ରା ଥାଇକି ବି ବିୟୋଗ କରିପାରିବା କେମିତି କରିବା ଦେଖ ଆମେ କ'ଣ କରିବା ନା ଏଠି ଯେଉଁ ଲେଖିଛି ମୁଁ 1,750 କିଗ୍ରା 750 ଲେଖିପାରିବି କି ନାହିଁ ଏତିକି କିଗ୍ରା ହେଲା ଆଚ୍ଛା ତଳେ ଅଛି କେତେ ଆମର 8.0 ସମାନ ରଖିଦେଲେ 7.25 କିଗ୍ରା ହେଲା ବର୍ତ୍ତମାନ ବିୟୋଗ କରିବା 10 ରୁ 5 ଗଲା 5 ଏଠି ହେଉଛି 4 4 ରୁ 2 ଗଲା 2 ଏଠି ଅଛି କେତେ ଆମର 4 2 ଗଲା 2 ହେଲା କି ନାହିଁ ଏଠି 7 7 ଗଲା 0 ଦଶମିକ ରହିଲା 100 ରୁ 8 ଗଲା 92 ହେଲା କି ନାହିଁ ସେତିକି ହେଲା କି ନାହିଁ 92.025 କିଗ୍ରା ସେମିତି ଆମେ ଗ୍ରାମରେ ପ୍ରକାଶ କରିପାରିବା ବା କିଗ୍ରା ରଖିକି ବି କରିପାରିବା ବହୁତ ଇଜି ଅଛି ନା କିଛି ଅସୁବିଧା ନାହିଁ ଆରାମସେ ଦେଖ ଆରାମସେ କରିବା କିଛି ଅସୁବିଧା ହେବ ନାହିଁ ଓକେ ଏଇ ଥିଲା କ୍ୱେଶ୍ଚନ୍ ନମ୍ବର୍ 2 ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର୍ 3 ଆମର କ'ଣ ଆସୁଛି ତୁମେମାନେ ଭିଡ଼ିଓକୁ ପଜ୍ କରିକି ଯାହା ଯଦି ବୁଝି ନପାରୁଛ ନେକ୍ସଟ ବୁଝିବ ଦେନ୍ ତାକୁ ଭଲ ଭାବରେ ଲେଖିବ ଲେଖିଲେ ପୁଣି ନେକ୍ସଟ ଟାଇମ୍ ଆଉ ଭୁଲ ହେବ ନାହିଁ ଓକେ ଆଚ୍ଛା ଦେଖିବା ତାହେଲେ ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର୍ 3 ଜଣେ ଦୋକାନୀ ଗୋଟିଏ ଦିନରେ ଜଣକୁ 35.75 କିଗ୍ରା ଆଉ ଜଣକୁ 12.5 କିଗ୍ରା ଚାଉଳ ବିକିଲେ ତେବେ ସେ ମୋଟରେ କେତେ ଚାଉଳ ବିକିଲେ ତାହେଲେ କ'ଣ ହେଇଛି ନା ଜଣେ ଦୋକାନୀ ଚାଉଳ ବିକୁଛନ୍ତି କ'ଣ କଲେ ସେ ଫାର୍ଷ୍ଟ ଜଣକୁ ଦେଲେ 35.75 କିଗ୍ରା ହେଲା ପୁଣି ଆଉ ଜଣକୁ ଚାଉଳ ବିକିଲେ କେତେ 12.5 କିଗ୍ରା ତେବେ ସେ ମୋଟରେ କେତେ ଚାଉଳ ବିକିଲେ ଜଣକୁ ବିକିଲେ ଏତିକି ଆଉ ଜଣେ ବିକିଲେ ଏତିକି ମୋଟରେ କେତେ ବିକିଲେ କ'ଣ କରିବା
କ'ଣ କରିବା? ଗୁଣନ କରିବା। ଗୁଣନ କଲେ ହେଇଯିବ? ନା ନା ରେ, ଗୁଣନ କଲେ ଭୁଲ ହେବ। ତଣ କ'ଣ କରିବା? ମିଶାଣ କରିବା। ନା କି ତାକୁ କେତେ ବିକିଛନ୍ତି, ଆକୁ କେତେ ବିକିଛନ୍ତି, ଦୁଇଟାଙ୍କୁ ମିଶାଇ ଦେଲେ ଆମେ ଜାଣିପାରିବା କ'ଣ ହେବ। ହେଲା, ଆଚ୍ଛା ତାହେଲେ ଲେଖିବା। ଦେଖ ପ୍ରଥମେ କ'ଣ ଲେଖିବା, ପ୍ରଥମେ କାହାକୁ ବିକିଲେ? ଜଣକୁ ବିକିଲେ, ଜଣକୁ ବିକିଲେ ଦେଖିବେ ଆମର, ଜଣକୁ ବିକିଲେ କେତେରେ ଆମର 35.75 କିଗ୍ରା। କେତେ? 35.75 କିଗ୍ରା ଏତିକି ବିକିଛନ୍ତି। ଆଉ ଜଣକୁ କେତେ ବିକିଲେ? ଆଉ ଜଣକୁ ବିକିଲେ ବା ଅନ୍ୟ ଜଣକୁ ବିକିଲେ, ସମାନ କେତେ ଆମର? ନା କେତେ ଦେଇଛି? ନା 12.5 କିଗ୍ରା। 12.5 କିଗ୍ରା ହେଲା। ତାହେଲେ ପ୍ରଥମ ଜଣକୁ ବିକିଲେ କେତେ? 35.75 କିଗ୍ରା। ଅନ୍ୟ ଜଣକୁ ବିକିଲେ 12.5 କିଗ୍ରା। ତାହେଲେ କ'ଣ କରିବା? ନା ମୋଟରେ କେତେ ବିକିଲେ କ'ଣ କରିବା? ମିଶାଇଦେବା। ମୋଟରେ ବିକିଲେ, ମୋଟରେ ବିକିଲେ ସମାନ କ'ଣ କରିବା? ମିଶାଣ ଆମେ କରିବା। ଦେଖ ଏଠି ସମାନ ସମାନ ଲେଖିଛି ମୁଁ, ଦଶମିକ ତଳେ ଦଶମିକ ଅଛି, ଡାହାଣ ପଟକୁ ଡାହାଣ ପଟେ, ବାଁ ପଟକୁ ବାଁ ପଟେ। କିନ୍ତୁ ଦେଖ ଏଠି 5 ତଳେ କିଛି ନାହିଁ, ତ ଖାଲି 12.5 ଯାହା ଏଠି ଶୂନଟେ ଲେଖିଦେଲେ ବି ଆମର ହେବ। କ'ଣ ହେବ? ଗୋଟେ ଶୂନଟେ ଲେଖିଦେଲେ ବି ଠିକ ହେବ। ହେଲା, ଶୂନଟା ଆମେ ଏଠି ଲେଖିଦେଲେ ବୁଝିହେଲା ନା? ବାସ୍, ବର୍ତ୍ତମାନ ତାକୁ ଆମେ ମିଶାଣ କରିବା। 5ରେ ଶୂନ ମିଶିଲେ 5, 7.5 କେତେ? 12, 12×2 ରଖିକି ନେଲା 1, ଦଶମିକ ରହିଲା ଇଏ 5×2 7, ଏଠି ପୁଣି ଥିଲା 1, ହେଲା କେତେ? 8×3 1 4। ତାହେଲେ କେତେ ହେଲା? 48.25 କିଗ୍ରା। ହେଲା, ଏତିକି ହେଉଛି ଆମର ଉତ୍ତର। କ'ଣ ସେବେ ସେ ମୋଟରେ ସେଦିନ କେତେ ବିକିଛି? ନା ଦୋକାନୀ 48.25 କିଗ୍ରା ସେ କ'ଣ କରିଛି? ସେତିକି ଆମର କ'ଣ କରିଛି? ଚାଉଳ ସେଦିନ ବିକିଛି। ହେଲା, ତାହେଲେ ସେଦିନ କ'ଣ କରିଛି? ନା 48.25 କିଗ୍ରା ଚାଉଳ ସିଏ ବିକିଛି। ହେଲା ନା, ଆରାମସେ ବୁଝିହେଲା ନା? କିଛି ଅସୁବିଧା ନାହିଁ ନା? ଏଇଟା କଥା ଆଉ କ'ଣ, ମିଶାଇବା, ମିଶାଇକି ଲେଖିଲେ ସରିଲା ଆଉ କ'ଣ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ତୁମେ ଡାଇରେକ୍ଟଲି କଣ୍ଟାକ୍ଟ କର, ମେସେଜ୍ କର, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତୁମକୁ ପୁଣି ଏଇଟାକୁ ଡାଉଟ୍ କ୍ଲିୟର କରିଦେବି। ଓକେ, ଆଚ୍ଛା ନେକ୍ସଟ୍ ଦେଖିବା। ଇ ସରିଗଲା, ଆକୁ ଲେଖିନେବ। ନେକ୍ସଟ୍ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତମେ ଭାବୁଛ କି ଆକୁ ପୁଣି ଗ୍ରାମ କରିକି ଆମେ ଯୋଗ କରିପାରିବା? ହଁ, ହେଇପାରିବ। କିଗ୍ରାକୁ ଡାଇରେକ୍ଟଲି ଗ୍ରାମରେ ପ୍ରକାଶ କରିକି ତୁମେ ଯୋଗ କରିପାରିବ। ହେଲା, ସେମିତି ବି କରିପାରିବ। ଆଚ୍ଛା ନେକ୍ସଟ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 4 କ'ଣ ଆସୁଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 4 ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଇଛି, 1 କିଗ୍ରା ଗୁଡ଼ର ଦାମ 10.75 ଟଙ୍କା ହେଲେ 1 କ୍ୱିଣ୍ଟାଲ ଗୁଡ଼ର ଦାମ କେତେ? ତମେ ମୁଁ ଆରମ୍ଭରେ କହିଥିଲି ନା, କିଗ୍ରା କହିଥିଲି, ସରି ଗ୍ରାମ କହିଥିଲି, କିଲୋଗ୍ରାମ କହିଥିଲି, ଆଉ କ୍ୱିଣ୍ଟାଲ ବି କହିଥିଲି। ହେଲା, ତମେ ଦେଖିବା ଏଠି 1 କିଗ୍ରା ଗୁଡ଼ର ଦାମ 10.75 ଟଙ୍କା ହେଲେ 1 କ୍ୱିଣ୍ଟାଲ ଗୁଡ଼ର ଦାମ କେତେ? ତାହେଲେ 1 କ୍ୱିଣ୍ଟାଲ ଗୁଡ଼ର ଦାମ ଆମର କେତେ ହେବ? ତମେ କ'ଣ କରିବା ନା, ଦୋକାନକୁ ଯାଇଛ, ଦୋକାନୀକୁ ମାଗିଲ ଚକୋଲେଟ୍ 5ଟା ଦିଅ। ସେ କହିଲା ଗୋଟେକୁ କେତେ ଟଙ୍କା? ଗୋଟେକୁ 5 ଟଙ୍କା। ତାହେଲେ 5ଟାକୁ କେତେ ଟଙ୍କା ହେବ? ତମେ ଭାବିବ ସେଠି କ'ଣ କରିବ? ତମେ ସିନା ଜାଣିଥିଲେ କରିବ, କ'ଣ କରିବା? ଆମେ ଟିକେ ଗୁଣନ କଲେ କି ନାହିଁ? ତାହେଲେ ଦେଖିବା ଆମେ କ'ଣ କରିବା ନା, ଏଠି ବି ସେ ଗୁଣନ କରିବା। କିନ୍ତୁ ଏଠି ଦେଖିବା ଗୋଟେ ଜିନିଷ ଦେଇଛି, କ'ଣ 1 କିଗ୍ରା ଗୁଡ଼କୁ ଦେଇଛି 10.75, ତାପରେ 1 କ୍ୱିଣ୍ଟାଲ, 1 କ୍ୱିଣ୍ଟାଲ ମାନେ କେତେରେ? ଦେଖ ମୁଁ କରୁଛି, ତମର 1 କିଗ୍ରା ଗୁଡ଼ର ଦାମ କେତେ? ନା 1 କିଗ୍ରା ଗୁଡ଼ର ଦାମ ସମାନ, ଗୁଡ଼ର ଦାମ କେତେ? ନା ଆମର 10 ଟଙ୍କା କେତେ? 75 ପଇସା। ହେଲା, ତାହେଲେ କେତେ ଟଙ୍କା? 10.75। ଆଚ୍ଛା 1 କ୍ୱିଣ୍ଟାଲ, 1 କ୍ୱିଣ୍ଟାଲ ମାନେ କେତେ କିଗ୍ରା ଜାଣିଛ କି ନାହିଁ? 1 କ୍ୱିଣ୍ଟାଲ ହେଉଛି କେତେ? 1 କ୍ୱିଣ୍ଟାଲ ସମାନ ହେଉଛି 100 କିଗ୍ରା। ହେଲା, 1 କ୍ୱିଣ୍ଟାଲ ସମାନ ହେଉଛି 100 କିଗ୍ରା। ହେଲା, 1 କ୍ୱିଣ୍ଟାଲ ସମାନ ହେଉଛି ଆମର କେତେ? 100 କିଗ୍ରା। ବୁଝିହେଲା ନା? ତାହେଲେ 1 କ୍ୱିଣ୍ଟାଲ ହେଉଛି ଆମର 100 କିଗ୍ରା।
ତ ବର୍ତ୍ତମାନ ଆମେ ଏକ କ୍ୱିଣ୍ଟାଲ ଗୁଡ଼ର ଦାମ କେତେ ବାହାର କରିବା, କ'ଣ କରିବା, ଗୁଣ କରିବା। ତେଣୁ ଏକ କ୍ୱିଣ୍ଟାଲ ଗୁଡ଼ର ଦାମ ସେମାନେ କ'ଣ କରିବା ନା, 10.75 ଟଙ୍କାରେ ଆମେ 100କୁ ଗୁଣ କରିବା। କ'ଣ କରିବା, 10.75 ଗୁଣନ 100। କେମିତି କରିବା ନା, ଟଙ୍କା କେଉଁ ଆଗେ 10 ଟଙ୍କାରେ 100 ଗୁଣିବା, ପୁଣି 75ରେ 100 ଗୁଣିବା, ସେମିତି କରିପାରିବା ବା ଡାଇରେକ୍ଟଲି ଆମେ ଗୁଣିକି ଲେଖିପାରିବା। ଦେଖ ମୁଁ ପ୍ରଥମେ ଗୋଟେ ଉପାୟ କରୁଛି, କ'ଣ କରିବା, ଟଙ୍କାରେ ଗୁଣିବି 100କୁ, ହେଲା, ଟଙ୍କାରେ 100କୁ ଗୁଣିଲି, 10ରେ 100 ଗୁଣିବା, କେତେ ହେବ, 10 ରହିଲା। ମନେ ରଖିବ, ଶୂନ ଥିବା ସଂଖ୍ୟାକୁ ଗୁଣନ କଲେ କିଛି ନ କରି ଖାଲି ଶୂନ ଲେଖିଦେଲେ ବି ଆମର ଠିକ ଉତ୍ତର ଆସିଯିବ। ଦେଖ ଏକ ଲେଖିଦେଲି, ଏଠି ଗୋଟାଏ ଶୂନ, ଏଠି 2 ଶୂନ, କେତେ ହେବ, ସମୁଦାୟ 3 ଶୂନ, ହେଲା କି ନାହିଁ। ଯେତେବେଳେ କୌଣସି ସଂଖ୍ୟାରେ ଆମେ 10 ବା 100 ବା 1000 ଗୁଣନ୍ତି, ଖାଲି ଶୂନ ଲେଖିଦେଲେ ବି ହେଇଯିବ। ଏଠି 1ଟା ଅଛି, ଏଠି 1 ଶୂନ, ଏଠି 2 ଶୂନ, ହେଲା କେତେ, 3 ଶୂନ, ହେଲା, 1000। ଆଚ୍ଛା, 1000 ଟଙ୍କା। ଆଚ୍ଛା, ବର୍ତ୍ତମାନ 75ରେ 100 ଗୁଣିବା, ସେଇ ଏକା ଜିନିଷ, 7 5 ରହିଲା 2 ଶୂନ, ଏତିକି ପଇସା, ତାହେଲେ କେତେ ହେଲା ନା, 1000 ଟଙ୍କା 7500 ପଇସା। 7500 ପଇସା ତ ଲେଖିପାରିବାନି, ତାକୁ ପୁଣି ଆମେ କ'ଣ କରିବା ନା, ଟଙ୍କାରେ ପ୍ରକାଶ କରିବା। ଆଚ୍ଛା, ଦେଖ କେମିତି କରୁଛି, ତାହେଲେ ମୁଁ 1 ଟଙ୍କା = 100 ପଇସା, ତାହେଲେ 7500 ପଇସା ସେମାନେ କେତେ, 2 ଶୂନ କଟିଯିବ, ତାହେଲେ 75 ଟଙ୍କା, ତାହେଲେ ସମୁଦାୟ କେତେ ହେବ ରେ, 1000 ଇଏ ଆଉ 75 କେତେ ହେଲା, 1075 ଟଙ୍କା, ହେଲା। ତାହେଲେ ଉତ୍ତର ହେଉଛି କେତେ, 1075 ଟଙ୍କା। ତାହେଲେ 1 କ୍ୱିଣ୍ଟାଲ ଗୁଡ଼ର ଦାମ ହେଉଛି 1075 ଟଙ୍କା। ଆଚ୍ଛା, ଇଏ ଗୋଟେ ଉପାୟରେ ମୁଁ ଗ୍ରହଣ କଲି, ଆଉ ଗୋଟେ ଉପାୟରେ ଗ୍ରହଣ କରିପାରିବା, କେମିତି କରିବା, ଦେଖ ମୁଁ ଟଙ୍କାରେ ଗୁଣିଲି 100, ପୁଣି ପଇସାରେ ଗୁଣିକି 100 କଲି, ତ ବର୍ତ୍ତମାନ କ'ଣ କରିବି ନା, ମୁଁ ଟଙ୍କା ପଇସାକୁ ଏକାଥରେ ପଇସାରେ ପରିଣତ କରିକି ଆମେ ଗ୍ରହଣ କରିପାରିବା। ଆଚ୍ଛା, 10 ଟଙ୍କା 75 ପଇସା, 10 ଟଙ୍କା ସେମାନେ କେତେରେ, 10 ଟଙ୍କାଟା କେତେ, 10 ଟଙ୍କାଟା ହେଉଛି କେତେ ପଇସା ନା, 10 ଟଙ୍କା ସମାନ ହେଉଛି ଆମର 1 ଟଙ୍କା 100 ପଇସା, ତେଣୁ 10 ଟଙ୍କା କେତେ ହେଲା, 1000 ପଇସା। 1000 ପଇସା ସେ ଥିଲା 75, ମିଶିକି କେତେ ହେଲା ଆମର, 1075 ପଇସା, ହେଲା, କେତେ ହେଲା, 1075 ପଇସା। ବର୍ତ୍ତମାନ ଆମେ ଗୁଣନ କରିବା, 1075ରେ ଗୁଣନ କରିବା କେତେ, 100 ଗୁଣିବା ପାଇଁ ମୁଁ କ'ଣ କହିଥିଲି, ଖାଲି ଶୂନ ଲେଖିଦେବା କି ନାହିଁ, 1075ରେ 2 ଶୂନ ଦେଇଦେଲେ, ଏତିକି ଆମର ହେଲା ପଇସା। ୟାକୁ ଯେତେବେଳେ ଟଙ୍କା କରିବା, କ'ଣ କହିଥିଲି ନା, 1 ଟଙ୍କା = 100 ପଇସା, ତେଣୁ 100 ହରଣ କରିବା। 100 ହରଣ କଲେ କ'ଣ ହେବ ନା, ଡାହାଣ ପଟେ 2 ଶୂନ କଟିଯିବ କି ନାହିଁ, 100ରେ 2 ଶୂନ, 2 ଶୂନ କଟିଗଲା, ତାହେଲେ କେତେ ହେଲା, 1075 ଟଙ୍କା, ହେଲା। ତାହେଲେ ଲେଖିବ ଲାଷ୍ଟକୁ, ଅତେ 1 କ୍ୱିଣ୍ଟାଲ ଗୁଡ଼ର ଦାମ ହେଉଛି 1075 ଟଙ୍କା, 1075 ଟଙ୍କା। ପ୍ରଥମେ ଗୋଟେ ଉପାୟରେ ଗ୍ରହଣ କରିଥିଲି, ପୁଣି ସେକେଣ୍ଡରେ ଆଉ ଗୋଟେ ଉପାୟରେ ଗ୍ରହଣ କଲି, ଯେଉଁଟା ତୁମକୁ ଇଜି ଲାଗୁଛି ତୁମେ ସେଇ ଅନୁସାରେ ବୁଝିବ, ସେ ଅନୁସାରେ ସବୁ ବୁଝିକି କରିବ, ହେଲା ନା, ବୁଝିହେଲା ନା, ଆରାମସେ ହେଲା ନା, କିଛି ଅସୁବିଧା ନାହିଁ ନା, ଭଲସେ ବୁଝିବ, ଭଲସେ କରିବ, ଓକେ। ଆଚ୍ଛା, ପିଲାମାନେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଦେଖ କ'ଣ ଅଛି, ଗୋଟିଏ ପରିବାରରେ ଦିନକୁ 2.75 କିଗ୍ରା ଚାଉଳ ଖର୍ଚ୍ଚ ହୁଏ, ତେବେ ଅଗଷ୍ଟ ମାସରେ ସେ ପରିବାରରେ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ। ପରିବାରରେ ଦିନକୁ କେତେ ଖର୍ଚ୍ଚ ହୁଏ ରେ, 2.75 କିଗ୍ରା ଚାଉଳ, ତେବେ ଅଗଷ୍ଟ ମାସରେ ସେ ପରିବାରରେ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ, କେମିତି ଜାଣିବା। ଆମର ଦିନକୁ ଏତିକି ଚାଉଳ ଖାଉଛୁ, ତାହେଲେ ଅଗଷ୍ଟ ମାସରେ କେମିତି ଜାଣିବା, ଅଗଷ୍ଟ ମାସଟା ପୁଣି ଦେଇଛି, ଗୋଟେ ମାସ ଦେଇଛି, କେମିତି କ'ଣ କରିବା। ଅଗଷ୍ଟ ମାସର ଦିନ ସଂଖ୍ୟା କେତେ ଆମେ ଜାଣିଲେ ହିଁ ବାହାର କରିପାରିବା। ଅଗଷ୍ଟ ମାସ କେତେ ଦିନ ଏରେ, ଅଗଷ୍ଟ ମାସ ହେଉଛି କେତେ, ତୁମେ ଭାବିବନି, ହାତ ଦେଖିବ, କେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, କେତେ ଦିନ ହେଉଛି, କେତେ ଦିନରେ, 31 ଦିନିଆ ହେଉଛି କି ନାହିଁ, ତାହେଲେ ଅଗଷ୍ଟ ମାସ ହେଉଛି ଆମର କେତେ, 31 ଦିନିଆ। ଆଚ୍ଛା, ଦେଖ କେମିତି ହେଉଛି, ତାହେଲେ ଆମେ ଦେଖିବା ଦିନକୁ ଖର୍ଚ୍ଚ ହେଉଛି କେତେ ନା,
ଦିନକୁ ଖର୍ଚ୍ଚ ହୁଏ ସମାନ 2.75 କିଗ୍ରା। ଏତିକି ଦିନକୁ ଆମର ଖର୍ଚ୍ଚ ହେଉଛି, ହେଲା। ଆମେ ଏକାଥରେ ଗ୍ରାମ କରିକି ରଖିବା, ଗ୍ରାମ କରିକି ଗୁଣ କଲେ ଆମକୁ ଇଜି ହେବ। ତାହେଲେ 2.75 କିଗ୍ରା ମାନେ କେତେ ଗ୍ରାମ? 2 କିଗ୍ରା ହେଉଛି 2000 ଗ୍ରାମ। 2000 ଇଏ ହେଉଛି ଆଉ କେତେ, 75 ମାନେ 750। ତେଣୁ 2000 କେତେ ନା, 2750 ଗ୍ରାମ, ହେଲା। ତେଣେ ଦିନକୁ ଖର୍ଚ୍ଚ ହେଉଛି 2750 ଗ୍ରାମ, ହେଲା ନା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଅଗଷ୍ଟ ମାସରେ ଖର୍ଚ୍ଚ ହେଉଛି। ଅଗଷ୍ଟ ମାସ କେତେ ଦିନରେ? ଅଗଷ୍ଟ ମାସ ସମାନ ହେଉଛି ଆମର କେତେ, ଅଗଷ୍ଟ ମାସ ସମାନ 31 ଦିନ। କେତେ ଦିନ? 31 ଦିନ। ତେଣୁ ଯଦି ଗୋଟେ ଦିନରେ ଖର୍ଚ୍ଚ ହେଉଛି 2750 ଗ୍ରାମ, ତାହେଲେ 31 ଦିନରେ ଖର୍ଚ୍ଚ ହେବ କ'ଣ ଲେଖିବା ନା, ଅଗଷ୍ଟ ମାସରେ ଖର୍ଚ୍ଚ ହେବ ସମାନ 2750 ଗୁଣନ 31 ଗୁଣିକି ଦେଖିବା କେତେ ଆମର ଖର୍ଚ୍ଚ ହେଉଛି। ଗୁଣ କରିବା କେତେ ହେବ, ଗୁଣ ଗୁଣିଲେ କେତେ ହେଉଛି ଦେଖରେ ଆମର ଗୁଣିବା, 2750 ରେ 31 ଗୁଣିବା। ମିଶା କଥା ନାହିଁ, ଗୁଣିଦେବା କେମିତି, 2750 ରେ ଆମେ 31 ଗୁଣିଲେ ଆମର କେତେ ହେଉଛି, ଶୂନକୁ ଛାଡ଼ିଦେବା, 2750 ରେ ଆମେ 31 ଗୁଣିବା, ତାହେଲେ ଆମର କେତେ ହେଉଛି ନା, ଆକୁ ଗୁଣିଲା ପରେ ଆମେ ପାଇବା କେତେ, 8 5 କେତେ ପାଇବା ଆମେ, 8 5 2 5 0। ଏତିକି କ'ଣ, ଏତିକି ଗ୍ରାମ, ହେଲା ନା। ତମେ କେତେ ପାଇଲେ, 85,250 ଗ୍ରାମ। ତାକୁ ଆମେ କିଗ୍ରାରେ ପ୍ରକାଶ କରିବା। ମୁଁ କ'ଣ କହିଥିଲି, 1 କିଗ୍ରା ସମାନ 1000 ଗ୍ରାମ, 1003 ଅଛି, ତେଣୁ ଡାହାଣ ପଟୁ 3 ଘର ଛାଡ଼ିକି ଦଶମିକ ଦେବା, ତାହେଲେ କଥା ହେବ 85.25 କିଗ୍ରା, ହେଲା। ତାହେଲେ ଉତ୍ତର ହେଲା ଆମର 85.25 କିଗ୍ରା। ତାହେଲେ ସେ ଅଗଷ୍ଟ ମାସରେ ଖର୍ଚ୍ଚ କରନ୍ତି କେତେ ନା, 85.25 କିଗ୍ରା ତାଙ୍କର ଅଗଷ୍ଟ ମାସରେ ଖର୍ଚ୍ଚ ହୁଏ, ହେଲା ନା। ବୁଝିହେଲା ନା, ଆରାମସେ ବୁଝିଲେ ନା, କିଛି ଅସୁବିଧା ନାହିଁ ନା। ଆଚ୍ଛା, ତାହେଲେ ଇଏ ରହିଲା ଆମର 5 ନମ୍ବର କୋଶ୍ଚିନ୍। ମୁଁ ତୁମକୁ ଗ୍ରାମରେ ପ୍ରକାଶ କରିକି ଗୁଣନ କଲି, ତୁମେ ଡାଇରେକ୍ଟଲି ବି କିଗ୍ରାକୁ ଗୁଣନ କରିକି ଲେଖିପାରିବ, ତୁମେ ଦଶମିକ ଗୁଣନ କରନ୍ତି ସେହି ହିସାବରେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଏମିତି ହେଲେ ଭୁଲିବାର ଚାନ୍ସ ନାହିଁ, ତେଣୁ ମୁଁ ତାକୁ ଗ୍ରାମରେ ପ୍ରକାଶ କରିକି ଗୁଣନ କରିଦେଲି। ଓକେ, ଆଚ୍ଛା, ଇଏ ଗଲା ଆମର 5 ନମ୍ବର ପ୍ରଶ୍ନ। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବା ଲାଷ୍ଟ କୋଶ୍ଚିନ୍, ଯେଉଁଟାକି 6 ନମ୍ବର ପ୍ରଶ୍ନ, ଏଇଟା ପାର୍ଟ 1 ରହୁଛି। ତ ପୁଣି ଆପରେ ଫର୍ଦର ତୁମମାନଙ୍କ ପାଇଁ ପାର୍ଟ 2 ନେଇ ଆସିବି, ନମ୍ବର 6 ରୁ 7 ଟୁ 12 ପର୍ଯ୍ୟନ୍ତ। ଓକେ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କଲେ ହିଁ ଆପଣ ଜାଣିପାରିବେ ପୁଣି ଫର୍ଦର ନେକ୍ସଟ ଭିଡ଼ିଓ କେବେ ଆସୁଛି। ଓକେ, ଆଚ୍ଛା, ତ ଲାଷ୍ଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 6 ଦେଖିବା କ'ଣ ଆସୁଛି। କୋଶ୍ଚିନ୍ ନମ୍ବର 6 ଲାଷ୍ଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 6, ଜଣେ ଲୋକ ପାଇଁ 75 ଗ୍ରାମ ଡାଲି ଖର୍ଚ୍ଚ ହେଲେ 200 ଜଣ ଲୋକଙ୍କ ପାଇଁ କେତେ କିଗ୍ରା ଡାଲି ଖର୍ଚ୍ଚ ହେବ? ତାହେଲେ ଏଠି ଲାଷ୍ଟ କୋଶ୍ଚିନ୍ ଦେଇଛି ଯେ ଜଣେ ଲୋକ ପାଇଁ ଖର୍ଚ୍ଚ ହେଉଛି ଆମର କେତେ ନା, ଦେଇଛି 75 ଗ୍ରାମ ଡାଲି, ତାହେଲେ 200 ଜଣଙ୍କ ପାଇଁ କେତେ କିଗ୍ରା ଡାଲି ଖର୍ଚ୍ଚ ହେବ? ଆମର ଭୋଜି ହେଉଛି, ଭୋଜିରେ 200 ଜଣ ଆଜି ଖାଇବେ। ତୁମକୁ ଯାଇଥିଲା ଆମେ କାହା ପାଖକୁ, ରୋଷେଇଆ ପାଖକୁ, ରୋଷେଇଆକୁ ପଚାରିଲେ କେତେ ଡାଲି, ରୋଷେଇଆ କହୁଛି ଯେ ଜଣଙ୍କ ପିଛା 75 ଗ୍ରାମ ଡାଲି ଖର୍ଚ୍ଚ ହେବ, ତାହେଲେ 200 ଜଣଙ୍କୁ କେତେ ଖର୍ଚ୍ଚ ହେବ ସେଇଟା ଆମେ ବାହାର କରିକି କହିବା। ରୋଷେଇଆ କହିଲା ତୁମେ ବାହାର କରିକି କୁହ, ତୁମକୁ କହିଦେଉଛି ଜଣଙ୍କୁ ଏତିକି, 200 ଜଣଙ୍କୁ କେତେ ହେବ ତୁମେ ବାହାର କରିକି କହିବ। ତେଣୁ ସେଇଠୁ ଆମେ କ'ଣ କରିବା, ତାକୁ ବାହାର କରିକି କହିବା ଯେ 200 ଜଣଙ୍କ ପିଛା କେତେ ଡାଲି ଖର୍ଚ୍ଚ ହେବ। କେମିତି କ'ଣ କରିବା ଦେଖ, ଜଣ ପିଛା କେତେ ଖର୍ଚ୍ଚ ହେଉଛି ନା, 75 ଗ୍ରାମ ଦେଖିବା, ଜଣଙ୍କ ପିଛା ଖର୍ଚ୍ଚ ହେଉଛି 75 ଗ୍ରାମ ଡାଲି, ହେଲା 75 ଗ୍ରାମ, ତାହେଲେ 200 ଜଣଙ୍କ ପାଇଁ ଖର୍ଚ୍ଚ ହେବ, 200 ଜଣଙ୍କ ପାଇଁ
खर्च हेब समान कोन करिबा ना कोन करिबा आमे 200 रे 75 रे कोन करे 200 को मिसेई देबा ना कि 75 200 को मिसेई देले आमे जानि जिबा जे केते डाली पाइबा हस बहुलु रे बहुलु 75 200 मिसेईबा ना 75 रे 200 को गुणन करले कोन करिबा नाही का आमे जानि पारिबा ठीक कि भूल ना कि 75 रे 200 को गुणन करले केते आमे उत्तर देखिबा सेटा आमे जानि पेले केते डाली खर्च होउछ त कोन करिबा गुणन करिबा त हला ना सेति पई कोची वीडियो को निर्दिष्ट भाबरे गोटी गोटी करी सुनी के देखिबो हला साउ लाइक करिबो शेयर करिबो सब्सक्राइब करिबो अच्छा देखो ताले कोन हेची कोन करिबा ना गुणन करिबा त कोन करिया 75 ग्राम गुणन 200 करिबा हला 75 ग्राम रे 200 गुणन करिबा अच्छा 75 रे आगे 2 गुण देकि तमे कहिथिल ना खाली शून्यडा को लिखि दबा 75 2 गुणिले 2 5 10 रो शून्य आला 1 2 7 14 1 15 150 आला केतरा शून्य दिरा शून्य तिनटा शून्य लिखिले 15000 ग्राम केतला रे 15000 ग्राम याको पुनी आमे किग्रा रे प्रकाश करिबा किग्रा रे प्रकाश करिबा हम कोन कहिथिलि जते बळे किग्रा रे प्रकाश करूछंती आमे किग्रा को ग्राम रे प्रकाश करले डाहाना पटे तीनटा शून्य दोचंती किंतु जते बळे ग्राम को किग्रा रे प्रकाश करिबा तीनटा शून्य छाडी कि दशमिक बिंदु दबा एले तीनटा शून्य अछि ना तीनटा देखले तीनटा घर छाडी कि दशमिक बिंदु दबा तीनटा घर कोन प्रथम देख गोटे शून्य दुटा शून्य तीनटा शून्य तीनटा शून्य घर छाड देले दशमिक देले केता हबो 15 15 दशमिक शून्य लेखा जाय ना कोन लेखिबा 15 किग्रा हला तरे कोन हला हमर 15000 ग्राम बा 15 किग्रा हला तार से पचारिथिला 200 जन लोकक पई केते डाली खर्च हबो त अतेब 200 जन लोकक पई हमर खर्च हबो लास्ट को लिखिबा अतेब 200 जन लोक पई खर्च हबो 15 किग्रा डाली कोन लिखिबा ना 200 किग्रा लोकक पई हमर 15 किग्रा डाली खर्च हबो बुझिला ना त इये थिला त मन कर छ गोटी प्रश्न भला बरे बुझिबो खाता लेखिबो ताको प्रैक्टिस करिबो करिके पुनि मते पठेइबो ओके सो नेक्स्ट पीरियड रे पण हम देखिबा आ परवर्ती जो 6टी प्रश्न आसुची 7 नंबर रु 12 नंबर पंत आलोचना करिवे एटा थिला पार्ट 1 जहा भी डाउट होची मो नंबर व्हाट्सएप नंबर मते मेसेज करिवो मु निश्चित रे ताव क्लियर करिवे ओके ओनली मेसेज करिवो नॉट फॉर कॉल ओके बुझला ना तो ए नंबर रे तमाने मते मेसेज करि पारिवो ओके थैंक यू पिला माने बहुत धन्यवाद वीडियो टी को प्रथम से सपन देखितिबारु लाइक करिबे शेयर करिबे आ सब्सक्राइब करियो जमा भी भूलिबे नहीं ओके गोटे गोटे सब्सक्राइब ही मोबाइल पाइस रूप पाई जीबी ओके थैंक यू सो मच